ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଏସ୍ ପି ନ୍ୟୁଜ୍କୁ। ଆଜି ହେଉଛି 2025 ମସିହା ସେପ୍ଟେମ୍ବର 27 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ପାର୍ବଣକୁ ଫିକା କରିପାରେ ଲଘୁଚାପ ଜନିତ ବର୍ଷା। ଆସନ୍ତା 1 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ର ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଛି। ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଗତକାଲି ରାତି 11:30ରେ ଲଘୁଚାପଟି 10 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆଜି ଏହା ପଶ୍ଚିମ ଆଡ଼କୁ ଗତି କରି ପୁରୀ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ। ଅବପାତ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ସାରା ରାଜ୍ୟରେ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଓ ଝଡ଼ି ପବନ ରହିଛି। ଅତି ପ୍ରବଳ ବର୍ଷା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ରହିବାକୁ ନେଇ ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟ ବର୍ଷା ସହ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଆଜି ମାଲକାନଗିରିରେ ସମସ୍ତ ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଗାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ସେହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ମଲା ଗାଈ ବିଏସ୍ଏନ୍ଏଲ୍ ବଞ୍ଚିବ। ଅମ୍ବାନୀ ଓ ମିତ୍ତଲଙ୍କ ସହିତ ଲଢ଼ିବ, ବିଜୟୀ ହୋଇ ସାରା ଦେଶକୁ ଟେଲିକମ୍ ସେବା ପ୍ରଦାନ କରିବ। ମାତ୍ର କଥା ହୋଇଛି, ଅମ୍ବାନୀ ଓ ମିତ୍ତଲଙ୍କର 5G ସେବା ବ୍ୟବସ୍ଥାକୁ 4G ସେବା ବଳରେ ପରାସ୍ତ କରିପାରିବ ମୋଦିଜୀଙ୍କର ଆତ୍ମନିର୍ଭର ସଫ୍ଟୱେୟାର। ଏହି ପ୍ରହସନ ସେବା ଟ୍ରମ୍ପଙ୍କ ନିକଟରୁ ଶକ୍ତ ଚାପୁଡ଼ା ଖାଇବା ପରେ ମୋଦିଜୀ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କନ୍ଦରପୁର କୃଷକ ସେବା ସମବାୟ ସମିତି ଗୋଦାମ ଘରକୁ ଚାବି ପକାଇଲେ ଚାଷୀ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର ମହଜୁଦ ଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତଳ ସ୍ତରରେ ଚାଷୀମାନେ କେଉଁଭଳି ଭାବେ ହୀନସ୍ତା ଭୋଗୁଛନ୍ତି, ତାହା ଉପରେ କାହାର ଯେପରି ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଆହୁରି ଆବଶ୍ୟକ ସାର ଆଣି ସମସ୍ତଙ୍କୁ ସମାନ ଭାବରେ ବିକ୍ରି କରିବା ପର୍ଯ୍ୟନ୍ତ ସାର ଗୋଦାମକୁ ଚାଷୀମାନେ ଚାବି ପକାଇ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 3ରେ କଟକ ସହରରେ ଦୁର୍ଗାପୂଜା ଭସାଣି ଉତ୍ସବ ପାଳନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଯାନବାହନଗୁଡ଼ିକର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣଙ୍କ ସୁବିଧା ନିମନ୍ତେ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଯାନବାହନ ଚଳାଚଳ ଲାଗି କଟକଣା ଲାଗୁ ହୋଇଛି। ଏହି ଟ୍ରାଫିକ୍ କଟକଣାଗୁଡ଼ିକ ଆସନ୍ତା 3 ତାରିଖ ସକାଳ 7ଟାରୁ 4 ତାରିଖ ଭସାଣି ଉତ୍ସବ ଶେଷ ହେବା ପର୍ଯ୍ୟନ୍ତ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ବ୍ୟାପକ କଡ଼ା ସୁରକ୍ଷା। ମୁତୟନ ହେଲେ ବିପୁଳ ସଂଖ୍ୟାରେ ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ କରିବା ପାଇଁ ସୁରକ୍ଷାକର୍ମୀଙ୍କ ସତର୍କ ଦୃଷ୍ଟି। କାରଣ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ 5ରୁ 6 ଜଣ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଡେରା ପକାଇଛନ୍ତି। ଶୀତ ଋତୁରେ ତୁଷାରପାତ ପୂର୍ବରୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି ଆତଙ୍କବାଦୀ। ସେମାନଙ୍କ ଉଦ୍ୟମ ପ୍ରତିହତ କରିବା ପାଇଁ ସୁରକ୍ଷାକର୍ମୀ ପ୍ରସ୍ତୁତ ଥିବା ବିଏସ୍ଏଫ୍ ଆଇଜି ଅଶୋକ ଯାଦବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 27 ତାରିଖରେ ଏହାର ହୋମ୍ ପେଜ୍ରେ ଏକ ରଙ୍ଗୀନ ଗୁଗୁଲ ଡୁଡୁଲ ସହିତ ଏହାର 27ତମ ଜନ୍ମଦିନ ପାଳନ କରାଯାଇଥିଲା। ଏହି ଡୁଡୁଲ ଗୁଗୁଲର ମୂଳ 1998 ଲୋଗୋକୁ ଫେରାଇ ଆଣିଥିଲା। କମ୍ପାନୀ କିପରି ଆରମ୍ଭ କରିଥିଲା ଏବଂ ଏହା କେତେ ଦୂର ଆସିଛି, ତାହା ମନେ ପକାଇ ଦେଉଥିଲା। ଏକ ଛୋଟ ପ୍ରକଳ୍ପ ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ଶୀଘ୍ର ବିଶ୍ୱର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ହୋଇଗଲା।